ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାଶ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଖୋଲିଲା ରାଜନୀତିର ସବୁଠୁ ବଡ଼ ରହସ୍ୟ, ତ ଆସନ୍ତୁ ଜାଣିବା ପିଏମ୍ ମୋଦି କ'ଣ ପାଇଁ ତାଙ୍କ ପତ୍ନୀଙ୍କୁ ଛାଡ଼ିଥିଲେ, ଏହାର ପ୍ରକୃତ ରହସ୍ୟ। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତାର ଗ୍ରାଫ ଦିନକୁ ଦିନ ଲାଗିଛି। ମୋଦିଙ୍କର କେବଳ ଭାରତରେ ନୁହଁ, ବିଦେଶରେ ବି ଲୋକପ୍ରିୟତା ରହିଛି। ମୁଁ ଆଜି ଆପଣମାନଙ୍କୁ ମୋଦି ସରକାରଙ୍କ ପର୍ସନାଲ ଲାଇଫ ବିଷୟରେ ଜଣାଇବାକୁ ଯାଉଛି। ନରେନ୍ଦ୍ର ମୋଦି ପିଏମ୍ ହେବା ପୂର୍ବରୁ କେତେ ଥର ଗୁଜରାଟରେ ସିଏମ୍ ବି ରହିସାରିଛନ୍ତି। 2014ରେ ଗୁଜରାଟର ସିଏମ୍ ପଦରୁ ଇସ୍ତଫା ଦେଇ ଦେଶର ପିଏମ୍ ହୋଇଥିଲେ। ପିଏମ୍ ମୋଦିଙ୍କ ପାଖରେ ତାଙ୍କର ମାଆଙ୍କ ଛଡ଼ା ଆଉ କେହି ନାହାନ୍ତି, କିନ୍ତୁ ତାଙ୍କର ପତ୍ନୀ ବି ଥିଲେ ଯାହାକୁ ସେ ଛାଡ଼ି ଦେଇଛନ୍ତି। ତ ସେ ତାଙ୍କ ପତ୍ନୀଙ୍କୁ ଛାଡ଼ିବାର ରହସ୍ୟ ଆଜି ମୁଁ ଆପଣମାନଙ୍କୁ ଜାଣିବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୋଦିଙ୍କର 17 ବର୍ଷ ବୟସରେ ବାହାଘର ହୋଇଥିଲା। ନରେନ୍ଦ୍ର ମୋଦି 15 ବର୍ଷର ଯୁବତୀ ଯଶୋଦା ବେନ୍ଙ୍କ ସହ ବିବାହ କରିଥିଲେ। ବାହାଘର ପରେ ସେ ଯଶୋଦା ବେନ୍ଙ୍କୁ ନେଇ ଘରକୁ ଆସିଥିଲେ, କିନ୍ତୁ ବାହାଘର ପରେ ମୋଦିଙ୍କର ଘରେ ମନ ଲାଗିନଥିଲା, ଯେଉଁ କାରଣରୁ ସେ ନିଜର ପରିବାରକୁ ବଢ଼ାଇବାକୁ ଚିନ୍ତା କରିନାହାନ୍ତି। ମୋଦି ସରକାର ବିବାହ କରିବାକୁ ଚାହୁଁନଥିଲେ, କିନ୍ତୁ ପରିବାର ଚାପରେ ପଡ଼ି ସେ ବିବାହ କରିଥିଲେ। ଏହାପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ତାଙ୍କର ଦେଖା ହୋଇଥିଲା। ସଂଘ ଅନୁଶାସନ, ଦେଶ ପ୍ରତି ପ୍ରେମ ଭାବନା, ସେବା ଭାବ ଓ ବସୁଧୈବ କୁଟୁମ୍ବକମ୍ ସନ୍ଦେଶ ହିଁ ମୋଦିଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥିଲା। ଏମିତିରେ ସେ ନିଜର ଘରକୁ ପରିତ୍ୟାଗ କରିଥିଲେ। ନରେନ୍ଦ୍ର ମୋଦିଙ୍କର ସେହି ସମୟରେ ବୟସ ମାତ୍ର 20 ବର୍ଷ ଥିଲା। ସେ ନିଜର ଗୃହସ୍ଥ ଜୀବନ ତ୍ୟାଗ କରି ଦେଶର ସେବା ପାଇଁ ସମର୍ପିତ ହେବା ପାଇଁ ସଂଘର ରାସ୍ତା ବାଛିଲେ। ଏହାପରେ ସେ ବିଜେପିର କର୍ମକର୍ତ୍ତା ରୂପେ ସାମିଲ ହୋଇଗଲେ। ଏହାପରେ କେବେ ବି ମୋଦି ପଛକୁ ବୁଲି ଦେଖିନାହାନ୍ତି। ଯେତେବେଳେ ମୋଦି ନିଜର ପତ୍ନୀଙ୍କୁ ଛାଡ଼ି ଚାଲିଗଲେ, ତେବେ ସେ ଅଳ୍ପ ଦୁଃଖ ହେଲେ। ଏହାପରେ ଯଶୋଦା ବେନ୍ ସ୍କୁଲରେ ପଢ଼ାଇ ନିଜର ଜୀବନଯାପନ କରିଲେ, ଯାହାପରେ ସେ ମୋଦିଙ୍କୁ କେବେ ବି ମନ ପକାଇ ନାହାନ୍ତି। ଯଶୋଦା ବେନ୍ ଯେତେବେଳେ ବି ମୋଦିଙ୍କର କାରନାମା ଟିଭିରେ ଦେଖନ୍ତି, ସେ ବହୁତ ଖୁସି ହୁଅନ୍ତି। ପିଏମ୍ ମୋଦି ବର୍ତ୍ତମାନ ପର୍ଯ୍ୟନ୍ତ ବି ଯଶୋଦା ବେନ୍ଙ୍କୁ ତଲାକ ଦେଇନାହାନ୍ତି। ଏମିତିରେ କେତେ ଥର ପିଏମ୍ ମୋଦିଙ୍କୁ ଏହି ବିଷୟରେ ଆଲୋଚନାର ସାମ୍ନା କରିବାକୁ ମଧ୍ୟ ପଡ଼ିଥିଲା। ରାଜନୀତିରେ ଆସିବାର ବହୁତ ବର୍ଷ ପରେ ମୋଦି ସରକାର ସ୍ୱୀକାରେ କି ଯଶୋଦା ବେନ୍ ତାଙ୍କର ପତ୍ନୀ ଅଟନ୍ତି। ତ ଫ୍ରେଣ୍ଡ, ଆପଣମାନେ ଜାଣିଲେ, ଏହି କାରଣରୁ ହିଁ, କେବଳ ରାଜନୀତି ପାଇଁ ହିଁ ମୋଦି ସରକାର ତାଙ୍କ ସ୍ତ୍ରୀକୁ ଛାଡ଼ି ଦେଇଛନ୍ତି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ମୋଦି ସରକାର ଏବଂ ଯଶୋଦା ବେନ୍ଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟଟି ପାଇପାରିଥିଲେ। ତ ଫ୍ରେଣ୍ଡ, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ।